ପିଲାମାନେ ଆମେ ପୂର୍ବ ଅଧ୍ୟାୟରେ ଜନନ ସମ୍ପର୍କରେ ପଢ଼ିଥିଲେ, ଯେଉଁଥିରେ ଆମେ ପ୍ରାଣୀ ଓ ଉଦ୍ଭିଦର ସୃଷ୍ଟି ସମ୍ବନ୍ଧରେ ଜାଣିଲେ। ଆଜି ଆମେ ବଂଶାନୁକ୍ରମ ଓ ବିବର୍ତ୍ତନ ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଆମେ ବଂଶାନୁକ୍ରମ କ'ଣ ଜାଣିବା। ବଂଶାନୁକ୍ରମ କ'ଣ ନା ପ୍ରତ୍ୟେକ ଜୀବର ତାର ପୂର୍ବବର୍ତ୍ତୀ ପିଢ଼ି ସହ ଅନେକ ସାମଞ୍ଜସ୍ୟ ରହିଥାଏ। ଏହାକୁ ବଂଶାନୁକ୍ରମ କୁହାଯାଏ। ତୁମମାନଙ୍କୁ କେହି କହିଥିବେ ତୁମେ ତୁମ ମାଙ୍କ ପରି ଦିଶୁଛ, କିମ୍ବା ତୁମେ ତୁମ ବାପାଙ୍କ ପରି ଦିଶୁଛ, ଜେଜେବାପାଙ୍କ ପରି, ଜେଜେମାଙ୍କ ପରି, କିମ୍ବା ତୁମ ଆଚାର ବ୍ୟବହାର ସେମାନଙ୍କ ସହିତ ମିଶୁଛି। ଏସବୁ ହେଉଛି ବଂଶାନୁକ୍ରମର ଗୋଟିଏ ଗୋଟିଏ ଉଦାହରଣ। କିମ୍ବା କେହି କହୁଥିବେ ମିଠା ଆମ୍ବଟାକୁ ଆଣି ଲଗାଇଲେ ସେ ଗଛର ଫଳ ମିଠା ହେବ, ଖଟା ଆମ୍ବଟାକୁ ଲଗାଇଲେ ସେ ଗଛର ଫଳ ଖଟା ହେବ। ଏସବୁ ହେଉଛି ବଂଶାନୁକ୍ରମର ଗୋଟିଏ ଗୋଟିଏ ଉଦାହରଣ। ଏହି ବଂଶାନୁକ୍ରମ ପିଲାମାନଙ୍କ ନିକଟରେ କେମିତି ଦେଖାଯାଏ ନା ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ ଜେନେଟିକ୍ ମେଟର ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ଏହି ଜିନୀୟ ପଦାର୍ଥ ମାତା ପିତାଙ୍କ ସମସ୍ତ ଗୁଣ ବହନ କରିଥାଏ। ସେଥିରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହୋଇଥାଏ, କିଛି ଅଦୃଶ୍ୟ ହୋଇଯାଏ। ତାପରେ କ'ଣ ହେଲା ନା ସେହି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦେଖା ହେବା ସହ ନୂତନ ଗୁଣର ଆବିର୍ଭାବ ହୋଇଥାଏ। ଏବେ ଆମେ ଜାଣିବା ନା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ସମ୍ବନ୍ଧରେ। ତାକୁ ପ୍ରଥମେ କିଏ ଆଣିଥିଲେ ନା ଅନୁବଂଶ ବିଜ୍ଞାନର ଜନକ ଗ୍ରେଗର ଜୋହାନ ମେଣ୍ଡେଲ। ସେ ଅଷ୍ଟ୍ରିଆର ଏକ ଗିର୍ଜାରେ ଧର୍ମଯାଜକ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ବଗିଚାରେ ମଟର ଗଛ ଗୁଡ଼ିକ ଥାଏ। ସେଇ ମଟର ଗଛ ଗୁଡ଼ିକୁ ସେ ସବୁବେଳେ ଲକ୍ଷ୍ୟ କରୁଥାନ୍ତି। ସେ ମଟର ଗଛରେ ଦେଖାଯାଉଥିବା ବିଭିନ୍ନତା ତାଙ୍କ ମନରେ କୌତୂହଳ ଜାତ କଲା। ନିରନ୍ତର ଅନୁଧ୍ୟାନ ପରେ 7 ଯୋଡ଼ା ବିକଳ୍ପ ଗୁଣ ମଟର ଗଛ ଚିହ୍ନଟ କଲେ। ସେ 7 ଯୋଡ଼ା ବିକଳ୍ପ ଗୁଣ ଗୁଡ଼ିକ କ'ଣ ନା ଗଛର ଉଚ୍ଚତା, ଡେଙ୍ଗା କିମ୍ବା ଗେଡ଼ା, ମଞ୍ଜିର ଆକାର, ଗୋଲ କିମ୍ବା କୁଞ୍ଚିତ, ଫୁଲର ସ୍ଥାନ, ଅକ୍ଷ କିମ୍ବା ଅଗ୍ର, ମଞ୍ଜିର ରଙ୍ଗ ହଳଦିଆ କିମ୍ବା ଶାଗୁଆ, 5ରେ ଚୋପାର ରଙ୍ଗ ଧୂସରିଆ କିମ୍ବା ଧଳା, 6ରେ ଛୁଇଁର ରଙ୍ଗ ସ୍ଫୀତ କିମ୍ବା ସଂକୁଚିତ, 7ରେ କଅଁଳିଆ ଛୁଇଁର ରଙ୍ଗ କ'ଣ ଶାଗୁଆ କିମ୍ବା ହଳଦିଆ। ସେଇ 7 ଯୋଡ଼ା ମଧ୍ୟରୁ ଗୋଟିଏ ଯୋଡ଼ାକୁ ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ। ତାହାକୁ ଆମେ କ'ଣ କହିଲେ ନା ଏକକ ସଂକରଣ। ତାପରେ ଆମେ ଜାଣିବା ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ସେ କ'ଣ କଲେ ନା ତାଙ୍କ ସଂକରଣ ପ୍ରଣାଳୀ ପାଇଁ ସେ କୃତ୍ରିମ ସଂକରଣର ସାହାଯ୍ୟ ନେଲେ। ସେଥିରେ କ'ଣ କଲେ ନା 2 ଯୋଡ଼ା ଗଛକୁ ନେଲେ। ନେଇ ସେଥିରୁ ଗୋଟିଏ ଗଛର କ'ଣ କଲେ ନା କେଶର ଚକ୍ରକୁ ଛିଣ୍ଡାଇ ଦେଲେ। ପିଲାମାନେ ମନେ ରଖିବ, ମଟର ଗଛର କେଶର ଚକ୍ରକୁ ଛିଣ୍ଡାଇ ଦେଲେ ତାହା ମାଇ ଗଛରେ ପରିଣତ ହୁଏ। ଫଳିକା ଚକ୍ରକୁ ଛିଡ଼ାଇ ଦେଲେ ତାହା ଅଣ୍ଡିରା ଗଛରେ ପରିଣତ ହୁଏ। ସେ 2 ଯୋଡ଼ା ଗଛ ନେଇଥିଲେ, ସେଥିରୁ ଗୋଟିଏର କେଶର ଚକ୍ରକୁ ଛିଡ଼ାଇ ଦେଲେ। ଛିଡ଼ାଇ ସେଥିରେ ପରାଗ ରେଣୁ, ଅନ୍ୟ ଗୋଟିଏ ଅଣ୍ଡିରା ଗଛର ପରାଗ ରେଣୁ ପ୍ରତିକ୍ଷେପଣ କଲେ। କରି ସେଥିରୁ କ'ଣ କଲେ ନା ମଞ୍ଜି ସଂଗ୍ରହ କଲେ। ସେଇ ପରାଗ ରେଣୁ ଆଉ ଅନ୍ୟ ପରାଗ ରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ ସେଥିପାଇଁ ପରାଗଣ ପୂର୍ବରୁ
ଓ ପରେ ଏକ କାଗଜ ଠୁଙ୍ଗା ଦ୍ୱାରା ତାକୁ ଘୋଡ଼ାଇ ରଖିଲେ ଏବଂ ପାକଳ ହେବା ପରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରି ରଖିଲେ। ପରପରାଗଣ ପାଇଁ ବ୍ୟବହୃତ ଗଛ ଦୁଇଟିକୁ ପୈତୃକ ପିଢ଼ି ଓ ପରପରାଗଣ ପରେ ଯେଉଁ ମଞ୍ଜିରୁ ଉତ୍ପନ୍ନ ଗଛ ଗୁଡ଼ିକୁ ତାହାକୁ ପ୍ରଥମ ଅପତ୍ୟ ପିଢ଼ି କୁହାଗଲା। ପ୍ରଥମ ପିଢ଼ି ଗଛର ମଞ୍ଜିରୁ ଜାତ ସେଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢ଼ି କୁହାଗଲା।